ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ରଥ କେମିତି ବନେଇଛି। ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ରଥଯାତ୍ରା କଲା ପରେ ରଥ କାହିଁକି ବନେଇଲି। ରଥଟା ଆକ୍ଚୁଆଲି ମୋ ପୁଅ ପାଇଁ ମୁଁ ବନାଉଛି। ଆସନ୍ତୁ ଦେଖିବା ମୁଁ ରଥ କେମିତି ବନାଉଛି। ମୁଁ ଏଇଠି ରଥ ପାଇଁ ସବୁ ଜିନିଷ ଆଣିକି ବନେଇଲା ବେଳେ ପୁଅ ଆସି ମୋତେ ଟିକେ ହେଲ୍ପ କରୁଥିଲା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋ ପୁଅ ବିଷୟରେ କିଛି ଜଣେଇବାକୁ ଚାହୁଁଛି। ପୁଅ 2-3 ଦିନ ହେଲା ଗୋଟେ ଛୋଟ କାର୍ଟୁନ୍ କାଟି ରଥ ବନେଇ ଟାଣୁଥିଲା। ସେ କାର୍ଟୁନରେ ଯେଉଁ ରଥ ବନେଇଥିଲା, ବର୍ଷା ପାଣି ପଡ଼ି ଭାଙ୍ଗିଗଲା। ସେଇଟା ଭାଙ୍ଗିଗଲା ପରେ ସେ ବହୁତ କାନ୍ଦିଲା ଆଉ ମୋତେ କହିଲା, ତୁ ମୋ ପାଇଁ ଗୋଟେ ରଥ ବନା। ଆକ୍ଚୁଆଲି ପୁଅ ବହୁତ ଠାକୁରଙ୍କୁ ଭକ୍ତି କରେ ଆଉ ତାର ଯେତେବେଳେ ସ୍କୁଲ ଛୁଟି ଥାଏ, ସେ ସକାଳୁ ଗାଧେଇକି ଠାକୁରଙ୍କ ପୂଜା ମଧ୍ୟ କରେ। ଯେକୌଣସି ଅକେଜନ୍ ଆସିଲେ, ମାନେ ଯେମିତି ପୂଜା ପର୍ବ ଆସିଲେ, ସେ ବହୁତ ଖୁସି ହେଇଯାଏ ଆଉ ଠାକୁରଙ୍କର ଯାହା ବି ଦେଖିବ, ସେଇଟା ସେ ନିଜେ କରିବାକୁ ଚେଷ୍ଟା କରେ। ଯେମିତିକି ଦୋଳ ପୂର୍ଣ୍ଣିମା, ମାନେ ହୋଲିରେ ଠାକୁର ବିମାନରେ ବସି ଗାଁ ବୁଲନ୍ତି, ମାନେ ମେଲଣ ହୁଏ, ସେଇପରିକା, ମାନେ ଯେମିତି କିଛି ଗୋଟେ ବନେଇବାକୁ ଥିବ ସେମିତି। ଆମର ଗୋଟେ କାଠରେ ଖଟୁଳି ଥିଲା। ତାକୁ ପୁଅ ଆଣି ଫୁଲ ଆଉ କପଡ଼ାରେ ସଜେଇ ସେଥିରେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ରଖି ପୂଜା କଲା। ଠାକୁରଙ୍କୁ ଖଟୁଳିରେ ବସେଇ ଆମ ସାହି ସାରା ବୁଲେଇଲା ଆଉ ତାପରେ ଜିଦ୍ଦି କଲା, ମୁଁ ଭୋଗ କରିବି। ସାହିରେ ଯେତେବେଳେ ଠାକୁରଙ୍କୁ ବୁଲାଉଥିଲା, ସାହି ଲୋକମାନେ ଠାକୁରଙ୍କ ପାଇଁ କିଛି କିଛି ପଇସା ଦେଇଥିଲେ। ସେଇ ପଇସା ଆଉ ମୋ ପାଖରୁ କିଛି ପଇସା ନେଇ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ ଭୋଗ କରି ସାହିରେ ବାଣ୍ଟିଲା। ସେମିତି ଏବେ ଜିଦ୍ଦି ଲାଗିଛି, ରଥ ମୋ ପାଇଁ କର। ଯାହା ଯେତେବେଳେ ବି ସେ ଦେଖିଲା, ସେ ନିଜେ ବନେଇବାକୁ ଚେଷ୍ଟା କରିବ। ନିଜେ ନ ବନେଇ ପାରିଲେ ମୋତେ କହିବ, ତୁ ମୋ ପାଇଁ ବନା। ଏଇପରିକା ତାର ଜିଦ୍ଦି ଆଉ ଏଇପରିକା ତାର ଖେଳ। ଏମିତି ତ ଗର୍ବ କରିବା କଥା ନୁହଁ, କିନ୍ତୁ ଭଗବାନଙ୍କ ପାଖରେ ମୋର କୋଟି କୋଟି ଜୁହାର, ଯିଏକି ଏମିତିକା ଗୁଣର ପୁଅଟେ ମୋତେ ଦେଇଛନ୍ତି। ସେ ଖାଇବା ପାଇଁ ଆଉ ଠାକୁରଙ୍କ ପାଇଁ ଯାହା ବି ଜିଦ୍ଦି କରେ, ମୁଁ କିଛି ମନା କରେନି। ଠାକୁରଙ୍କ ପାଇଁ ସିଏ ଯେଉଁଟା ନ କରିପାରିଲେ, ମୁଁ ତାର କରିଦିଏ। ମୋତେ ବି ତା ପାଇଁ ବହୁତ ଗର୍ବ ଲାଗେ କି ଆଜିକାଲି ଦୁନିଆରେ ତା ପରିକା ଛୁଆ ଭଗବାନ ଗଢ଼ିଛନ୍ତି ଆଉ ତାକୁ ମୋ କୋଳକୁ ଦେଇଛନ୍ତି। ଆଉ ସେ ବି ବେଶୀ କିଛି ଖରାପ ଜିଦ୍ଦି କରେନି। ଯେତିକି ବି କରେ, ଠାକୁରଙ୍କ ପାଇଁ ନହେଲେ ଖାଇବା ପାଇଁ। ଠାକୁରଙ୍କ ପାଇଁ କିଛି ଜିନିଷ ବନେଇବା ଆଉ ଖାଇବା ପାଇଁ କିଛି ଆଇଟମ୍ ବନେଇବା, ଏଇଟା ତ ମୋ ଜାଣିବାରେ କିଛି ଖରାପ ଜିଦ୍ଦି ନୁହେଁ ନା। ଆପଣମାନେ ଭାବୁଥିବେ ମୁଁ କାହିଁକି ତାର ସବୁ ଜିଦ୍ଦି ଫୁଲଫିଲ୍ କରୁଛି, କାହିଁକି ନା ଆଜିକାଲି ପିଲାମାନେ ତ ବହୁତ ଜିଦ୍ଦି କରୁଛନ୍ତି। ମୁଁ ତାର ଏମିତି କିଛି ଜିଦ୍ଦି ଫୁଲଫିଲ୍ କରେ, ଯେମିତିକି ସେଥିରେ କିଛି ଜାଣିବାର ଥିବ ଆଉ କିଛି ଶିଖିବାର ଜିନିଷ ଥାଏ। ଆଜ୍ଞା ହଁ, ପିଲାମାନଙ୍କର ସବୁ ଜିଦ୍ଦି ଫୁଲଫିଲ୍ କରିବା କଥା ନୁହଁ, କିନ୍ତୁ ପିଲାମାନେ କ'ଣ କହୁଛନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ ଆଉ କ'ଣ ଜିଦ୍ଦି କରୁଛନ୍ତି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ କଥାଟାରେ ପିଲାଙ୍କର କିଛି ଶିଖିବାରେ ଆଉ କିଛି ଜାଣିବାର ଅଛି, ପ୍ଲିଜ୍ ଆପଣଙ୍କ ପିଲାଙ୍କୁ ଆପଣମାନେ ନିଶ୍ଚିତ ସମୟ ଦିଅନ୍ତୁ। ମୁଁ ତାର ରଥ ତିଆରି କରିବା ଜିଦ୍ଦିଟା ଫୁଲଫିଲ୍ କରିକି ଠିକ୍ କରିଛି ନା ଭୁଲ କରିଛି, କମେଣ୍ଟରେ ଜଣେଇବେ। ମୁଁ ଏଇଠି ରଥ ବନେଇଲା ବେଳେ ପୁଅ ଆଉ ଝିଅ ଦୁଇ ଜଣ ଯାକ ମିଶି ମୋତେ ହେଲ୍ପ କରୁଥିଲେ। ମୁଁ ତ ଆଗରୁ କେବେ ରଥ ବନେଇନି, ବାସ୍ ରଥ ବନେଇଲା ବେଳେ ମୁଁ ଖାଲି ଦେଖିଛି। ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ରଥ ବନେଇଛି, ତ କେମିତି ହେଇଛି କମେଣ୍ଟରେ ଜଣେଇବେ। ଏବେ ରଥ ବନେଇବା ସରିଯାଇଥିଲା। ତାପରେ ଠାକୁରଙ୍କୁ ଆଣି ତାଙ୍କୁ ସଜାସଜି କରି, ପିନ୍ଧା ପିନ୍ଧି କରି ରଥ ଉପରେ ବସେଇ ଦେଇଥିଲୁ। ଠାକୁରଙ୍କୁ ରଥ ଉପରେ ବସେଇ ସାରିବା ପରେ ରଥକୁ ଫୁଲରେ ସଜଉଥିଲୁ। ଏଇ ଦେଖନ୍ତୁ, ଯେଉଁ ଫୁଲ ହାରରେ ରଥ ସଜା ହେଉଛି, ପୁଅ ଗୋଟେ ପଟେ ବାନ୍ଧୁଛି ତ ମୁଁ ଗୋଟେ ପଟେ ବାନ୍ଧୁଛି। ଏଇ ଫୁଲ ହାରଟା, ଏଇ ସବୁ ଯାକ ଫୁଲ ହାର ପୁଅ ହିଁ ବନେଇଛି। ସେ ସକାଳୁ ଉଠି ନିଜେ ଫୁଲ ତୋଳିକି ଆଣିକି ନିଜେ ହାର ବନେଇଛି। ଏମିତି ଖାଲି ଦିନରେ ବି ସେ ସକାଳୁ ଉଠି ତା ଜେଜେ ଫୁଲ ତୋଳିଲା ବେଳେ ସବୁଦିନ ଫୁଲ ତୋଳେ। ଆଉ ମନ୍ଦିର ଉପରେ ଯେଉଁ ପତାକାଟା ଲାଗିଛି, ସେଇଟା ତା ଜେଜେଙ୍କୁ କହିକି ସିଲେଇ କରିକି ଆଣିଛି। ଏ ରଥ ତିଆରି କରିବାରେ ତା ଜେଜେ ବି ଏଥିରେ ସାମିଲ ଅଛନ୍ତି, କାହିଁକି ନା ତା ଜେଜେ ହିଁ ନିଜେ ସିଲେଇ କରିକି ଦେଇଛନ୍ତି ଏଇ ପତାକାଟା। ହଁ ଆଜ୍ଞା, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ପତାକା ସାଙ୍ଗରେ ଠାକୁରଙ୍କର ଘାଗରାଟା ବି ତା ଜେଜେ ହିଁ ସିଲେଇ କରିକି ଦେଇଛନ୍ତି। ରଥ ପୁରା କମ୍ପ୍ଲିଟ୍ ତିଆରି ଆଉ ସଜାସଜି ସରିଲା ପରେ ମୁଁ ରଥକୁ ଟିକେ ଗଡ଼େଇକି ଦେଖିଥିଲି, ଦେଖିବା ରଥ ଚାଲୁଛି କି ନାହିଁ। ଚକଟା ସୋଲରେ ତିଆରି ହେଇଥିଲା ତ ସେଥିପାଇଁ ଟିକେ ରହି ରହି ଚାଲୁଥିଲା, କିନ୍ତୁ ଚାଲୁଥିଲା। ରଥ ପୁରା କମ୍ପ୍ଲିଟ୍ ଭାବରେ ତିଆରି ହେଇସାରିବା ପରେ ପିଲାମାନେ ରଥକୁ ନେଇ ଟାଣିଥିଲେ ଆଉ ବହୁତ ମନ ଖୁସି କରିଥିଲେ। यार देखिए, हाँ सर। ଭିଡ଼ିଓଟି ଭଲ ଲାଗିଥିଲେ ମିଠା କମେଣ୍ଟଟେ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।